नमस्कार बुलेटिन को स्वागत मु जागृति। बीजेडी पदयात्रा रे बीजेपी को टार्गेट कले मुख्यमंत्री कहिले फंपा माठिया रो शब्द बेसी। बीजेपी रो इस्तहारे स्वतंत्र राज्य पाहारे एक नंबर थिला, एबे भी राज्यवासी अपेक्षा करी रही छंती। आमे कथारे नुहे कामरे विश्वास करू बोली मुख्यमंत्री कही छंती। किए पालन करूछि किए पालन न करूछि लोके जानी छंती। जातीय खाद्य सुरक्षा रे सबु लोक खाद्य शस्य पाऊ नहांती, एथि पई राज्य सरकार निजस्व खाद्य सुरक्षा योजना करू छंती। बिजु स्वास्थ्य कल्याण योजना राज्य रो बोली मुख्यमंत्री कही छंती। ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ଲୋକଙ୍କୁ ଲୋକମାନେ ଜାଣୁଛନ୍ତି କିଏ ପ୍ରମିସ ପାଳନ କରିଛି କିଏ କରୁନାହିଁ। ବିଜେପିର ମ୍ୟାନିଫେଷ୍ଟୋର एक नंबर कार्यक्रम थिला स्पेशल कैटेगरी फ्यूचर उड़ीसा बासी आज मध्य अपेक्षा करी चंती। पंपा माठिया सब तो बेची पंपा माठिया सब तो बेची। ଗାନ୍ଧି ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡି ଜନସମ୍ପର୍କ ପଦଯାତ୍ରା। ଏକରାମର ନିର୍ବାଚନ ମଣ୍ଡଳୀ ଝରଣା ସାହି ବସ୍ତିରୁ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧି ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ ପଦଯାତ୍ରା। ପଦଯାତ୍ରା ଜରିଆରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ପଦଯାତ୍ରା ଚାଲିବ। ଏହାକୁ ସ୍ୱାଗତ କରିବା ପାଇଁ ମୁଁ ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀ ଓ ଓଡ଼ିଶାବାସୀ ସହଯୋଗ କାମନା କରୁଛି। ଆଜି ସାରା ବିଶ୍ୱ ମହାତ୍ମା ଗାନ୍ଧୀର 150th ଆନିଭର୍ସରୀ ପାଳନ କରୁଛି। ଭୁବନେଶ୍ୱର ବାଲିଅନ୍ତାରେ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳ ବୁଲି ପଦଯାତ୍ରା କରାଯାଇଛି। ଗାନ୍ଧି ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଏହି ଅବସରରେ ଜନସାଧାରଣଙ୍କୁ ଅବଗତ କରାଯିବ। ତା ସହିତ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ମଧ୍ୟ ଲୋକଙ୍କୁ କୁହାଯିବ। ସେହି ମହାତ୍ମା ଗାନ୍ଧୀଙ୍କ ପବିତ୍ର 150ତମ ଜୟନ୍ତୀ 2 ବର୍ଷ ପାଇଁ ପାଳନ ହେଉଥିବା ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠି ମହାତ୍ମା ସେତୁ ଯେଉଁ ବାଟ ଦେଇକି ମହାତ୍ମା ଗାନ୍ଧୀ ପଦଯାତ୍ରା କରିଥିଲେ 1934 ମସିହାରେ, ସେଇଠି ସେ ମହାତ୍ମା ସେତୁକୁ ଲୋକାର୍ପଣ କଲେ ଏବଂ ତାପରେ ସେଠି ଗାନ୍ଧୀ ଜ୍ୟୋତି ପରିକ୍ରମା ଯାହା ଗାନ୍ଧୀ ସ୍ଥଳରୁ ମାଟି ନେଇକି ଆସିଥିଲା ସେଭଳି ଏକ ପବିତ୍ର ରଥକୁ ଏଠି ସେ ଶୁଭାରମ୍ଭ କରାଇଲେ। ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଜୋର ଜବରଦସ୍ତ ଧସେଇ ପଶିବାକୁ ଉଦ୍ୟମ କଲେ 3 ଜଣ ମହିଳା କର୍ମୀ। କର୍ମୀଙ୍କୁ ପୋଲିସ ଗିରଫ କରିଛି। କୃଷିମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କୈଫିୟତ ତଲବ ପାଇଁ ଯାଇଥିଲେ ମହିଳା ମୋର୍ଚ୍ଚା ସଦସ୍ୟ। ମାଷ୍ଟର କ୍ୟାଣ୍ଟିନ୍ରୁ ନବୀନ ନିବାସ ଯିବାବେଳେ କିଛି ଜଣ ମହିଳା କର୍ମୀ ନବୀନ ନିବାସ ଭିତରକୁ ଜୋର କରି ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ପରେ ସେମାନଙ୍କୁ ପୋଲିସ ଗିରଫ କରିଛି। ନବୀନ ନିବାସକୁ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି। ତେବେ ଯେତେବେଳେ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ ସେତେବେଳେ ତାଙ୍କୁ ଅଟକାଇଥିଲା ପୋଲିସ ଫୋର୍ସ, ଯାହାର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ମାଷ୍ଟର କ୍ୟାଣ୍ଟିନ୍ରେ ରଣହୁଙ୍କାର ଦେଉଥିଲେ ସଦସ୍ୟମାନେ। ମୋର୍ଚ୍ଚାର ଅଭିଯୋଗ ରହିଛି ଯେ ସେମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ କୈଫିୟତ ତଲବ କରିବେ। ଆମେ କହୁଛୁ ପ୍ରଦୀପ ମହାରଥୀଙ୍କର ମନ୍ତବ୍ୟ ସମ୍ପର୍କରେ, ଯାହାକୁ କି କିଛିଦିନ ପୂର୍ବରୁ ନେଇକରି ବିବାଦ ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ତାକୁ ନେଇକରି ପ୍ରତିକ୍ରିୟା ମଧ୍ୟ ରଖାଯାଇଥିଲା। ଗତକାଲି ମଧ୍ୟ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖାଯାଇଥିଲା ଯେ ଏଇଟା ଗୋଟିଏ କେବଳ ରାଜନୈତିକକରଣ କରାଯାଉଛି, ତାଙ୍କର ଯାହା ପ୍ରତିକ୍ରିୟା ରହିଛି। ଅପରପକ୍ଷରେ କିନ୍ତୁ ଯଦି
ଦେଖିବା ତାହେଲେ ମୋର୍ଚ୍ଚାର ସଦସ୍ୟମାନେ ଅଣ୍ଟା ଭିଡ଼ିଛନ୍ତି ପ୍ରଶ୍ନର ଉତ୍ତର ନେବା ପାଇଁ, କାହିଁକି ଏଭଳିଆ ପ୍ରତିକ୍ରିୟା ରଖାଗଲା ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନ୍ଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବା ଜଣାପଡ଼ିଛି। ରାଜଧାନୀରୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ବାଲେଶ୍ୱର ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା, ସୁନ୍ଦରଗଡ଼ର ରାଜଗାଙ୍ଗପୁର, ବଲାଙ୍ଗୀର କଣ୍ଟାବାଞ୍ଚିରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରାଯିବ। ଏହାଦ୍ୱାରା 1 ଟଙ୍କାରେ ହିତାଧିକାରୀଙ୍କୁ ମିଳିବ ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ନୂତନ ରାସନ କାର୍ଡ ଯୋଗାଇ ଦିଆଯିବ। କାଲିଠୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ରାସନ କାର୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ପତ୍ର ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କାର୍ଡ ପାଇବା ପରେ ଆସନ୍ତାକାଲିଠାରୁ ହିତାଧିକାରୀମାନେ ଖାଦ୍ୟ ପାଇପାରିବେ। ଯୋଜନାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ଏହି ଯୋଜନା ଦ୍ୱାରା ଲାଭବାନ ହେବେ। ବରୁଣେଇ ପାହାଡ଼ ନିକଟରେ ପ୍ରସ୍ତାବିତ ପାଇକ ବିଦ୍ରୋହ ସ୍କାରକୀ ନିର୍ମାଣ ଲାଗି 50 ଏକର ଜାଗା ଯୋଗାଇବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସାଂସ୍କୃତିକ ପରିଦୃଶ୍ୟରେ ଏହି ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଏହି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ କରାଇବା ଉଚିତ ହେବ। ଭୁବନେଶ୍ୱରରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ଅବସରରେ ଏହି ପ୍ରକଳ୍ପ ପାଇଁ ଜମି ଯୋଗାଇଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର, ଏବଂ ଏ କଥାକୁ ପୁଣି ଥରେ ସେ ଚିଠି ମାଧ୍ୟମରେ ମନେ ପକାଇ ଦେଇଛନ୍ତି। ଏହି ଚିଠିରେ ଧର୍ମେନ୍ଦ୍ର କହିଛନ୍ତି ଯେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଦିଲ୍ଲୀ ଆଉ ଅନ୍ୟ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଇକ ବିଦ୍ରୋହକୁ ନେଇ ଏକ ଡାକ ଟିକେଟ୍ ମୁଦ୍ରା ଜାରି କରିବା ନେଇ ଯୋଜନା ରହିଛି। ପାଇକ ବିଦ୍ରୋହର ସ୍କୃତିରେ ବରୁଣେଇ ପାହାଡ଼ର ଦ୍ୱାରା ଦେଶରେ ଏକ ସ୍ମାରକୀ ନିର୍ମାଣ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ 50 ଏକର ସ୍ଥାନ ଉପଲବ୍ଧ କରାଇବାକୁ ଅନୁରୋଧ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ଥାନାରେ ଭଙ୍ଗାରୁଜା ଘଟଣା। 15 ଜଣଙ୍କୁ ଗିରଫ କରିଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ମୁହାପାଲି ଗାଁରେ ଚଢ଼ାଉ କରି 9 ଜଣ ଯୁବକ 6 ଜଣ ମହିଳାଙ୍କୁ ଗିରଫ କରିଛି ପଦ୍ମପୁର ପୁଲିସ। ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କିଛିଦିନ ତଳେ ମୁହାପାଲି ଗ୍ରାମର କୀର୍ତ୍ତି ବାଗ୍ର ପୁଅ ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଏଣେ ପରିବାର ଲୋକେ ପଦ୍ମପୁର ଥାନାରେ ଲିଖିତ ଅଭିଯୋଗ ଆଣିଥିଲେ। ତେବେ ପୁଲିସ ତଦନ୍ତରେ ଅବହେଳା କରିବା ଅଭିଯୋଗ କରି ଗାଁ ଲୋକେ ଥାନା ଘେରାଉ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରି ଭଙ୍ଗାରୁଜା କରିଛନ୍ତି। ନିଖୋଜ ପିଲାକୁ ବରଗଡ଼ ସହରର ଏକ ଦୋକାନରୁ ଟାଉନ୍ ପୁଲିସ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ଥାନା ଭଙ୍ଗାରୁଜା ଘଟଣାରେ 15 ଜଣଙ୍କୁ ଗିରଫ କରିଛି ପୁଲିସ। ସେ ସଂକ୍ରାନ୍ତରେ ଆମର ବି କେସ୍ ରୁଜୁ ହେଲା। କେସ୍ ନମ୍ବର 177 ଦଫା ହେଉଛି 147, 342, 394, 353, 506, 427, 149। ତ ସେଇ ସଂକ୍ରାନ୍ତରେ ଆମେ ସକାଳୁ ଚଢ଼େଇ କରି ଆମେ ମୁରାପାଲିର 9 ଜଣ ପୁରୁଷ ଏବଂ 6 ଜଣ ମହିଳା, ଯେଉଁମାନଙ୍କୁ CCTVରେ କଭରେଜ କରାହେଇଛି, ତାଙ୍କ ଫଟୋ ଆସିଛି, ତାଙ୍କୁ ଆଜି ଗିରଫ କରାଗଲା ସକାଳୁ ଏବଂ ଆଜି ଫରାର ମଧ୍ୟ କରାଗଲା। ସେ ସଂକ୍ରାନ୍ତରେ ଖଣି ଖାଦାନ ତଥା ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ରୋଗୀ ସେବା ବିପର୍ଯ୍ୟସ୍ତ। ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଝାରସୁଗୁଡ଼ା ଜିଲ୍ଲା ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଛି ଡାକ୍ତର ମରୁଡ଼ି। ହଜାର ହଜାର ଲୋକ ଏହା ଉପରେ ନିର୍ଭର କରୁଥିଲେ ମଧ୍ୟ ଶୁଣୁନାହିଁ ପ୍ରଶାସନ। ଏହି ହେଉଛି ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଅପରିଷ୍କାର ଅବସ୍ଥା, ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ନାହିଁ ଉପଯୁକ୍ତ ସରଞ୍ଜାମ। ଝାରସୁଗୁଡ଼ା ଜିଲ୍ଲାର 4 ଗ୍ରାମ ପଞ୍ଚାୟତ ଏବଂ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର 4 ପଞ୍ଚାୟତର 25,000ରୁ ଉର୍ଦ୍ଧ୍ୱ ଲୋକ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ହେଲେ ଦୂର ହେଉନି ସମସ୍ୟା। ଏଇ 8 ପଞ୍ଚାୟତ, ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ 4 ପଞ୍ଚାୟତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 4 ପଞ୍ଚାୟତ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଆଉ ଦୁଃଖର କଥା ଏଇଟା ଯେ ଆମର କୌଣସି ବି ଅସୁବିଧା ହେଲେ ଆମକୁ ସିଧା ଏଠୁ ଝାରସୁଗୁଡ଼ା ଯିବାକୁ ପଡ଼ୁଛି। ଡକ୍ଟର ହିସାବରେ ଏଠି 24 ଆୱାର ଡକ୍ଟର ମହିଳା କରିଦେଲେ ଆମର ଏଠାର ମେଡ଼ିକାଲ ସମସ୍ୟା ଦୂର ହେବା। ଆଉ ଇନଫ୍ରାଷ୍ଟ୍ରକ୍ଚର ତ ଆପଣ ଦେଖିଲେ ଯାହା ଇ ଅବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଲାଗି ବି
କିଛି ମାନେ 2-4 କୋଟି ଟଙ୍କା ଦିଆଯାଉ ଯେ ଭଲ ଇନଫ୍ରାଷ୍ଟ୍ରକ୍ଚର ହେବା। ପ୍ରତିଦିନ ହସ୍ପିଟାଲକୁ ଆସୁଛନ୍ତି ଗର୍ଭବତୀ ମହିଳାଙ୍କ ସହ ବିଭିନ୍ନ ରୋଗୀ, ମାତ୍ର ନାହିଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା। ବିଶେଷଜ୍ଞ ନଥିବାରୁ ରୋଗୀଙ୍କୁ ଘରୋଇ ହସ୍ପିଟାଲକୁ ପଠାଯାଉଥିବା ଅଭିଯୋଗ ହେଉଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାସିନ୍ଦା, ଆନ୍ଦୋଳନ ଧମକ ମଧ୍ୟ ଦେଇଛନ୍ତି। ସେପଟେ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଡାକ୍ତରର ଅଭାବ ଦେଖା ଦେଇଛି, ରାଜପୁରରେ କେନ୍ସି ଡାକ୍ତର ନିନ ନା, ରାତିରେ ଜଗୱାଲି ନିନ, ରାତି ବି ଡକ୍ଟର ରହିବାରନି। ଆପଣ ବିଲ୍ଡିଂ ମାନେ ଦେଖବେଲେ ଏବେ ପଟା ଟୁଟା ହେଇକରି କିଏ ବି ରହିସେ ନାନି ରହିବାର, ଆମେ ବାରମ୍ବାର ଦାବି ବି କରିଛୁ। ଗୋଟେ DMF ଡାକ୍ତର ହେବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଜଣେ ଡାକ୍ତର ସହିତ ଆମେ କଣ୍ଟାକ୍ଟରେ ଅଛୁ, ବୋଧହୁଏ ସିଏ ସମ୍ମତି ପ୍ରକାଶ କଲେ ଖୁବ୍ ଶୀଘ୍ର ସେ ରାଜପୁରରେ ଜଏନ୍ କରିବେ। ସମସ୍ୟାରେ ଭରପୁର ରହିଛି ହସ୍ପିଟାଲ, ସେପଟେ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, News18 ଓଡ଼ିଆ। ଆଗ ପରି ଲୋକେ ଭୋଗୁନାହାନ୍ତି ଦୁର୍ଦ୍ଦଶା, ବନ୍ୟା ହେଲେ ଆଗ ପରି ହେଉନାହାନ୍ତି ଜଳବନ୍ଦୀ। ପକ୍କା ରାସ୍ତା ନିର୍ମାଣ ହେବା ପରେ ବଦଳି ଯାଇଛି ଭଦ୍ରକ ଭଣ୍ଡାରୀ ପୋଖରୀର ଗମନାଗମନ ଚିତ୍ର। ଭଣ୍ଡାରୀ ପୋଖରୀ ଆଉ ଧାମନଗର ବ୍ଲକର 22 ପଞ୍ଚାୟତର ଲୋକେ ହେଉଛନ୍ତି ଉପକୃତ। ଏବେ ଆଉ ଭୟ ନାହିଁ ବନ୍ୟାକୁ, ବର୍ଷା ଋତୁ ଆସିବା ପରେ ଆଗ ଭଳି ଏବେ ସ୍ଥାନୀୟ ଲୋକେ ହେଉନାହାନ୍ତି ଆତଙ୍କିତ। ସରକାର ରାସ୍ତାର ଆବଶ୍ୟକତା ପୂରଣ କରିବା ପରେ ଏବେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀ ହୋଇଛନ୍ତି ଖୁସି। ଏ ହେଉଛି ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ଇଚ୍ଛତା ରାସ୍ତା। ଦିନେ ଏହା ଥିଲା ମାଟି ରାସ୍ତା, ସାମାନ୍ୟ ବର୍ଷା ହେଲେ ଲୋକେ ହେଉଥିଲେ ହରକତ। ରାସ୍ତାର ମରାମତି ପାଇଁ ବର୍ଷ ବର୍ଷ ଧରି ହେଉଥିଲା ଦାବି, ଶେଷରେ ସରକାର 1,37,00,000 ଟଙ୍କା ବ୍ୟୟରେ ତିଆରି କଲେ ରାସ୍ତା। ଉପକୃତ ହେଲେ ଛାତ୍ରଛାତ୍ରୀ, ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା। ଏହି ରାସ୍ତାରେ ଶହ ଶହ ଯାନବାହନ ଏବେ ଆରାମରେ ଯାଆସ କରିପାରୁଛନ୍ତି। ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର 22 ପଞ୍ଚାୟତର ଲୋକେ ହୋଇଛନ୍ତି ଉପକୃତ। ଯିବା ଆସିବା ପାଇଁ ବହୁ ହଇରାଣ ହଉଥିଲେ, ଗେଟି ଗୁଡ଼ାକ ଇଏ ହେଇକି ରହିଥିଲା, ତାପରେ କାଦ ହେଇଥିଲା, ଯୋଉ ଖାଲ ହେଇଥିଲା, ଗାଡ଼ି ଫାଟି ଯିବା ପାଇଁ ବହୁତ ଅସୁବିଧା ହଉଥିଲା। ଏ ହବା ଦ୍ୱାରା ଏଇଖିନା ପିଲାମାନେ ବି ସ୍କୁଲକୁ ଭଲ ଭାବରେ ଯାଇପାରୁଛନ୍ତି, ତାପରେ ଲୋକଙ୍କୁ ଯିବା ଆସିବା ଯଥାଗତ ସବୁ ରକମର ସୁବିଧା ହେଉଛି, ଗାଡ଼ି ଘୋଡ଼ା ବି ସବୁ ପାସ୍ କରୁଛି। ଦୀର୍ଘ ଦିନ ଧରିକି ହେଇପାରୁନଥିଲା, ତାପରେ ଏବେ ଆମର ଯୋଉ ପିଚୁ ହେଇସାରିଲା ପରେ 2 ବ୍ଲକରେ ଲୋକ ଯାତାୟତ କରୁଛନ୍ତି, ସୁବିଧା ଟିକେ ହେଉଛି ଯିବା ଆସିବା ପାଇଁ ଆଉ। ବନ୍ୟାପ୍ରବଣ ଅଞ୍ଚଳ ଯୋଗୁଁ ପୂର୍ବେ ଲୋକେ ହେଉଥିଲେ ହରକତ, ମାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପକ୍କା ରାସ୍ତା ନିର୍ମାଣ ହେବା ପରେ ଏବେ ଘୁଞ୍ଚିଛି ସ୍ଥାନୀୟ ଲୋକଙ୍କ ଦୁଃଖ, ଦୂର ହୋଇଛି ଗମନାଗମନର ସମସ୍ୟା, ଲୋକେ ଦେଖିଛନ୍ତି ବିକାଶର ଆଲୋକ। ନିଶ୍ଚିତ ଏ ରାସ୍ତା ହେବା ଦ୍ୱାରା ଆମେ ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଆମେ ଧନ୍ୟବାଦ ଦେଉଛୁ, ଏ ହେବା ଦ୍ୱାରା ସାଧାରଣ ଲୋକଙ୍କର ଗମନାଗମନର ସୁବିଧା ହେଇଛି। ପଞ୍ଚାୟତ ସେଥିରେ ମାନେ ବନ୍ୟା ବାତ୍ୟା ବେଳେ ଆଫେକ୍ଟେଡ଼ ହୁଏ ପ୍ରାୟତଃ, ଏବେ ଯେଉଁ ରାସ୍ତାଘାଟ ସବୁ ସରକାରଙ୍କ ଦ୍ୱାରା ଚାଲିଛି ଏବଂ କେତେକ ପୂର୍ଣ୍ଣାଙ୍ଗ ହେଇଗଲାଣି ରାସ୍ତା ଏବଂ ବ୍ରିଜ, ଗମନାଗମନ ପାଇଁ ଜନସାଧାରଣଙ୍କର ବହୁତ ସୁବିଧା ହେଲା। ବର୍ଷ ବର୍ଷର ସମସ୍ୟା ହୋଇଛି ଦୂର, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ। ଭଦ୍ରକରୁ ପାର୍ଥସାରଥୀ ନାୟକ, News18 ଓଡ଼ିଆ। ବଲାଙ୍ଗୀରରେ ମିଳିତ ଶିକ୍ଷକ ସଂଘର ଧାରଣା, ବିଭିନ୍ନ ଦାବି ନେଇ 12 ଘଣ୍ଟିଆ ଉପବାସରେ ବସିଛନ୍ତି ଶିକ୍ଷକ। ରାଜ୍ୟ ମିଳିତ ଶିକ୍ଷକ ସଂଘର ଆନ୍ଦୋଳନକୁ 48 ଦିନ ବିତିଯାଇଥିଲେ ମଧ୍ୟ ସରକାର ଦାବି ଶୁଣୁନଥିବାରୁ ମିଳିତ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତାମାନେ ଉପବାସରେ ବସିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ସରକାରୀ ସ୍କୁଲ ଭଳି ବ୍ଲକଗ୍ରାଣ୍ଟ ସ୍କୁଲଗୁଡ଼ିକୁ ସରକାର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘ ଦାବି କରିଛି। ସରକାର ଆସନ୍ତା 9 ସୁଦ୍ଧା ଦାବି ପୂରଣ ନ କଲେ ମିଳିତ ମଞ୍ଚ ପଞ୍ଚାୟତଗୁଡ଼ିକରେ ଜନମଞ୍ଚ କରି ଲୋକଙ୍କୁ ସଚେତନ କରାଇବ ବୋଲି ଚେତାବନୀ ଦିଆଯାଇଛି। ଏଇ ଗାନ୍ଧୀ ଜୟନ୍ତୀ ଭଳି ପବିତ୍ର ଦିନରେ ଗାନ୍ଧୀଙ୍କ ନୀତି ଅନୁସରଣ କରି ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଯେଉଁମାନେ ଷ୍ଟ୍ରାଇକ୍ରେ ଭାଗ ନେଇଛୁ ସେମାନେ କଥା କହିବୁ ନାହିଁ, ଏବଂ ଆଜି ଯଦି ଆମର ଆନ୍ଦୋଳନ ସଫଳୀକୃତ ହୁଏ ନାହିଁ ତାହେଲେ ଆଗାମୀ ଦିନରେ ଆସନ୍ତା 3-8 ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଗାଁକୁ ପହଞ୍ଚିବୁ, ସେ ଜନମଞ୍ଚ ଆରମ୍ଭ କରିବୁ ଏବଂ ଲୋକମାନଙ୍କୁ ବୁଝାଇବୁ ଯେ ଆପଣମାନେ ଯେଉଁ ସ୍କୁଲ ଖୋଲିଥିଲେ, ଯେଉଁ କଲେଜ ଖୋଲିଥିଲେ, ଆଜି ତାହା ଧୂଳିସା ଦେବାକୁ ଯାଉଛି। ବାଲେଶ୍ୱର ଶିକ୍ଷକଙ୍କ ଆନ୍ଦୋଳନ, ବ୍ଲକଗ୍ରାଣ୍ଡ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଧାରଣାରେ ବସିଛି। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି ଧାରଣା। ମହାତ୍ମା ଗାନ୍ଧୀଙ୍କ ଫଟୋକୁ ରଖି ଧାରଣାସ୍ଥଳରେ ବସିଛନ୍ତି ଶିକ୍ଷକ।
24 ତାରିଖରୁ ଆଜି 2 ତାରିଖ ହୋଇଗଲା, ସରକାର ଡାକୁନାହାନ୍ତି, ଆଲୋଚନା କରୁନାହାନ୍ତି। ଆପଣଙ୍କୁ ଏଇଠି କହି ରଖେ ମୁଁ, ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ପାଖାପାଖି 30,000 ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ପାଖାପାଖି 250 ଅନୁଷ୍ଠାନ ଆଉ 4-5 ବର୍ଷ ଭିତରେ ବନ୍ଦ ହୋଇଯିବ। ସେ ଅନୁଷ୍ଠାନକୁ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ 12 ଘଣ୍ଟିଆ ଅନଶନ କରିଛୁ, ଆମର ରାଜ୍ୟର ନିଷ୍ପତ୍ତି ସମଗ୍ର 30 ଯାକ ଜିଲ୍ଲାରେ ଏ କଥା କରାଯାଉଛି। ଯଦି ସରକାର ନ ଶୁଣନ୍ତି ତାହେଲେ ଆସନ୍ତା 9 ତାରିଖ ଦିନ ଭୁବନେଶ୍ୱରରେ ଜନସମାବେଶ କରାଯିବ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟବ୍ୟାପୀ ଅନଶନ ଧାରଣା। ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ମିଳିତ ମଞ୍ଚ ପକ୍ଷରୁ ଅନଶନ ଧାରଣା ଦିଆଯାଇଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ଚାଲିଛି ଆନ୍ଦୋଳନ। ବିଜୁଳି ସଂଯୋଗ ପାଇଁ ପୋତା ଯାଇଛି ବିଦ୍ୟୁତ୍ ଖୁଣ୍ଟ, ଘରକୁ ଘର ଟଣାଯାଇଛି ତାର, ଟ୍ରାନ୍ସଫର୍ମର ମଧ୍ୟ ସ୍ଥାପନ କରାଯାଇଛି। ହେଲେ ଅନ୍ଧାରରେ ଦିନ ବିତାଉଛନ୍ତି 4 ଗାଁର ଶହ ଶହ ବାସିନ୍ଦା। ଗୁଞ୍ଜୁନି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପୁଟପୁଟପାଲି ବାସିନ୍ଦାଙ୍କ ଦୁଃଖ। ଏହେଉଛି ଅତାବିରା ବ୍ଲକ ସିଲେଟ ପଞ୍ଚାୟତର ପୁଟପୁଟପାଲିକା। ଦେଖନ୍ତୁ ଦିନବେଳରେ ଘରେ ଲାଗିଛି ବିଜୁଳି ବତି, ହେଲେ ଘର ଭିତର ପୁରା ଅନ୍ଧାର, ମାନେ ବିଜୁଳି ବଲ୍ବ ଲାଗିବା ଓ ନ ଲାଗିବାରେ କିଛି ବି ଫରକ ନାହିଁ। ଲୋ ଭୋଲ୍ଟେଜ ସମସ୍ୟା ଏଠି ଏତେ ଯେ ଦିନ ବେଳରେ ବି ମହିଳାମାନେ ଘରେ ଡିବି କିମ୍ବା ଲଣ୍ଠନ ଜୁଳାଇ ଘର କାମ କରିବାକୁ ବାଧ୍ୟ ହୁଅନ୍ତି। ଏମିତି ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମସ୍ୟା ତ ସହଜରେ ବୁଝି ହେଉଛି। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ଯେ 25 ଧରି ବିଦ୍ୟୁତ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି କୁସୁମ ଟିକ୍ରା ଉପରପଡ଼ା ତଳିପଡ଼ା ବାସିନ୍ଦା। ହଁ, ସେ ଲାଇନ୍ ନଥିଲା ବୋଲି ନଥିଲା ଭଳିଆ, ମାନେ ଗୋଟେ ଗୋଟେ ପଏଣ୍ଟରେ ଲାଇନ୍ ଆସୁଛି, ଯେନ୍ଟାକି ଲାଲଟିନ୍ ସାଙ୍ଗେ ସମାନ। ଯେଉଁମାନଙ୍କ ଘରେ ପଇସା ଅଛି ସେମାନେ ଷ୍ଟେବିଲାଇଜର୍ ୟୁଜ୍ କରିକି ଚଳୁଛନ୍ତି, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ, ଡିବ୍ରି ଲାଟିନ୍ରେ ସେମାନେ ଚଳୁଛନ୍ତି। ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀଙ୍କ କହିବା ଅନୁଯାୟୀ ଅତାବିରା ବ୍ଲକ ଢେମସା ଗାଁ ପାଇଁ ପ୍ରଶାସନ ପକ୍ଷରୁ ଲଗାଯାଇଛି 100 KV ଟ୍ରାନ୍ସଫର୍ମର। ଏହି ଟ୍ରାନ୍ସଫର୍ମର ସହ ସିଲେଟ ପଞ୍ଚାୟତର ପୁଟପୁଟପାଲି, କୁସୁମ ଟିକ୍ରା, ଉପରପେଡ଼ା ଏବଂ ତଳିପେଡ଼ା ବାସିନ୍ଦାଙ୍କୁ ଦିଆଯାଇଛି ବିଦ୍ୟୁତ୍ ସଂଯୋଗ। ତେଣୁ ଟ୍ରାନ୍ସଫର୍ମର ଲୋଡ୍ ସହି ନ ପାରି ବାରମ୍ବାର ଖରାପ ହେଉଛି ଏବଂ 2 ପଞ୍ଚାୟତ ବାସିନ୍ଦାଙ୍କ ମଧ୍ୟରେ ବିଦ୍ୟୁତ୍ ସେବା ପାଇଁ ବଢ଼ୁଛି ତିକ୍ତତା। ତେଣୁ ଏଠାରେ ଗୋଟିଏ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ପୁଟପୁଟ ବାସିନ୍ଦା। ଛୁଆମାନଙ୍କର ପଢ଼ବାର ଲାଗି ବୋଲି କାଣା ଛୋଟ ଛୋଟ ଜିନିଷ ମାନଙ୍କୁ ନେଇକରି ବି ଆମର ବହୁତ ଅସୁବିଧା, ଯେନ୍ଟା କି ଟ୍ରାନ୍ସଫର୍ମର ଟ୍ରାନ୍ସଫର୍ମର ନାଇଁ ହେଲେ ଆମେ ଯେନ୍ଟାକି ଲାଇନ୍ ଲାଇନ୍ ଲାଗି ଆମେ ବହୁତ କିଛି ଆଗେ ତାମାନେ ଏସ୍ଟି ଅଫିସ୍ ବି ଗଲେ ନ ହେଲେ ଫେର୍ ବି ଆମର ଗାଁ ଲୋକଙ୍କୁ କିଛି ବି ସୁବିଧା ନୁହେଁ ମିଳେ। ମୋଟେ ଲାଇନ୍ ନାଇଁ ଜଲ୍ବାର ନାଇଁ ଥିବାର ସାଙ୍ଗେ ସମାନ, ଲୋକମାନେ ଲାଇନ୍ ନାଇଁ ଥିବାରୁ ନିଜେ ଛୁଆ ପିଲାମାନଙ୍କୁ ଏବଂ ଭାଇ ଭଉଣୀମାନେ ଆମର ଲଲଠନ ଡିବ୍ରିରେ ପାଠ ପଢ଼ୁଛନ୍, ଆର୍ ଇଟା ଆମର ପାହାଡ଼ ସେଗୁଡ଼ା ଜଙ୍ଗଲକେ ଲାଗିକରି ରହିଛେ, ଯେନ୍ଟାକି ଆମର ବନ୍ୟଜନ୍ତୁ ବି ଗାଁ ଭିତରକେ ପଳେଇ ଆଉଛେ, ଲାଇନ୍ ନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଢେମସା ଓ ପୁଟପୁଟ ପଞ୍ଚାୟତ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ସନ୍ଧ୍ୟା ନଇଲେ ଏଠାରେ ଜନ୍ତୁ ଭୟ ବି ନୀତିଦିନିଆ କଥା। ତେଣୁ ସ୍ଥାନୀୟ ବାସିନ୍ଦା ଏବେ ପ୍ରଶାସନକୁ ବିଦ୍ୟୁତ୍ ସେବା ପାଇଁ ଦେଇଛନ୍ତି ଆନ୍ଦୋଳନ ଚେତାବନୀ। ଏପଟେ ସ୍ଥିତି ଅନୁଧ୍ୟାନ ପାଇଁ ପୁଟପୁଟ ପଞ୍ଚାୟତରେ ନୂତନ ଟ୍ରାନ୍ସଫର୍ମର ଲଗାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆମର ସୌଭାଗ୍ୟ କଥା ଯେଉଁଟା କହୁଥିଲି ମୁଁ ଟିକେ ଆଗରୁ, ସେହି ଅନୁସାରେ ସମସ୍ତ ବିପିଏଲ୍ ଏପିଏଲ୍ ସମସ୍ତ ପରିବାରଙ୍କୁ ନିଃଶୁଳ୍କ ଘରକୁ ଦିଆଯିବ ବିଜୁଳି କନେକ୍ସନ୍। ତେଣୁ ସେହି ଅନୁସାରେ ଆମର ଯେଉଁ ଧାର୍ଯ୍ୟ ତାରିଖ ଅଛି ଶେଷ କରିବା ପାଇଁ ଏହି ବର୍ଷ ସୁଦ୍ଧା ଓଡ଼ିଶା ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତେଣୁ ତା ଭିତରେ ଆମେ ନିଶ୍ଚୟ ପେଟି ଦିଆଯିବ ଏବଂ ଯେହେତୁ ଆପଣ ଦୃଷ୍ଟି ଆଣିଲେଣି ଆମେ ପ୍ରାଥମିକତା ଭିତରେ ଆକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବୁ। ଟ୍ରାନ୍ସଫର୍ମର ସ୍ଥାପନ କରା ନଗଲେ ଆନ୍ଦୋଳନ ସହ ଭୋଟ ବର୍ଜନ ପାଇଁ ବି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପୁଟପୁଟପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ସମୁଦ୍ରରେ ବୁଡ଼ିଗଲେ 3 ଛାତ୍ର। ଗାନ୍ଧୀ ଜୟନ୍ତୀରେ ପାରାଦୀପ ସମୁଦ୍ର କୂଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମୁଦ୍ରରେ 3 ଛାତ୍ର ବୁଡ଼ିଯାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି, ସ୍ଥାନୀୟ ମତ୍ସ୍ୟଜୀବୀ ସମୁଦ୍ରକୂଳ ଥାନା ପୁଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ଏମିତି 3 ପିଲା ସମୁଦ୍ର ଭିତରେ ବୁଡ଼ି ଯାଉଛି, ଆସ, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା, ଆସିକିରି ଆମ ପାଣି ଭିତରକୁ ଗଲା ବେଳକୁ ଗୋଟେ ପିଲା ଦେଖାଇନି, 2 ପିଲା ଆମକୁ ଦେଖାଇଛି, 2 ପିଲାକୁ ଆମେ ଉଦ୍ଧାର କରିକିରି
ପାଣି ଭିତରୁ ବାହାରକୁ ନେଇକି ଆସିଲା। ଏଠି ଚେତାବନୀ ଖାଲି ଫଳକରେ ଲେଖିଦେଲେ ହେବନି, ଏଠି ଫଙ୍କସନ୍ ଚାଲିଥିବା ସମୟରେ ଏଠି ଚାରି ପୋଲିସ ଚାରି ପାଞ୍ଚଟି ପୋଲିସ କିମ୍ବା ସିକ୍ୟୁରିଟି ବାଲା ରହିଥିବା ଅବସ୍ଥା ରହିଥିବା ଦରକାର, ନହେଲେ ପିଲାଟି ଆଜି ବିପଦ ସଂକୁଳିତ ଅବସ୍ଥାରେ ଏମିତି ଭାସି ନେଇ ଯାଇନଥାନ୍ତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ଏ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାକୁ ଦୃଷ୍ଟିଆଗରେ ରଖି କେନ୍ଦ୍ର ସରକାର ବର୍ଷକ ପାଇଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଏନେଇ ଆଲୋଚନା ପରେ 6ଟି କମିଟି ଗଠନ କରାଯାଇଛି, ଯେଉଁଥିରେ 15 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆସନ୍ତା ବର୍ଷ ଅକ୍ଟୋବର 2 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବରେ ଯୋଗଦେଇ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାନ୍ଧିଜୀ ଯଥାର୍ଥରେ ଥିଲେ ଜଣେ ଜାତିସ୍ମର, ତାଙ୍କର ପ୍ରତିଟି କଥା ପିଢ଼ି ପରେ ପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ରାଜ୍ୟପାଳ କହିଛନ୍ତି। आइंस्टीन ने कहा कि आने वाली पीढ़ियां दे विल नेवर बिलीव दैट ए सच ए मैन हैज एवर वॉक्ड ऑन द अर्थ। ऐसा मनुष्य कभी हार्ड मास का पुतला कभी इस पृथ्वी पर चला है, और जहां तक उनके जीवन का संबंध है वह संगीत से बड़ा क्लियर था कि वैष्णव जन तो तेन ही कहिए पीर पराई जाने रे। पूरे जितने भी भारत का तत्व दर्शन उसका सिद्धांत यही है, परोपकार पुण्याय पापाय पर पीड़न। तो इस प्रकार की जयंती पूरे विश्व के लिए एक आदर्श है, केवल भारत के लिए नहीं। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଭତରାରେ ଥିବା ମହାତ୍ମା ଗାନ୍ଧୀଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଛି। ପ୍ରଭାତ ଫେରି ରାମଧୁନ ସହିତ ଗାନ୍ଧୀଙ୍କର ପ୍ରିୟ ଭଜନ ଗାନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିଭଳି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ପାଳନ କରାଯାଇଛି ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବ୍ୟାସନଗର ପୌରାଞ୍ଚଳ ନୂଆ ମାର୍କେଟରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବ୍ୟାସନଗର ବାଲ ବିକାଶ ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ରାମଧୁନ ଗାନ କରିଥିଲେ। ପ୍ରତିମୂର୍ତ୍ତି ନିକଟରେ କୁନି କୁନି ପିଲାମାନେ ଗାନ୍ଧିଜୀଙ୍କର ବେଶରେ ସଜେଇ ହୋଇ ରାମଧୁନ ଗାଉଥିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା। ସେହିପରି ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ପୃଥକ ପୃଥକ ଭାବରେ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଗାନ୍ଧୀ ଜୟନ୍ତୀରୁ କଟକଣା। ସରକାରଙ୍କର ବିଜ୍ଞପ୍ତି ଅନୁଯାୟୀ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ମହାନଗର ନିଗମ ସମେତ 5ଟି ପୌରାଞ୍ଚଳ ଏବଂ ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷିଦ୍ଧ କରାଯାଇଛି। ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବ ନାହିଁ ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1,00,000 ଟଙ୍କା ଜୋରିମାନା ସହିତ 5 ବର୍ଷ ଜେଲ୍। ଜଙ୍ଗଲ ଓ ପରିବେଶ ବିଭାଗର ଏହି ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ। ପଲିଥିନ୍ କଟକଣା କୋହଳ କରାଯାଇଛି ଦୁଗ୍ଧଜାତ ଆଉ ଦୁଗ୍ଧ ଉତ୍ପାଦ ଉପରେ। ଏଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍, ଏଥିସହିତ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ମୁଣା, ପ୍ୟାକିଂ ଫୁଡ୍, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର ହୋଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷିଦ୍ଧ କରାଯାଇଛି। ପାଣି ପାଉଚ୍, ପଲିଥିନ୍, ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର କରିବା ନିଷିଦ୍ଧ କରାଯାଇଛି। ସେହିପରି ଥର୍ମୋକୁଲ ନିର୍ମିତ ଫୁଲ, ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 μ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବ ନାହିଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।